ଏମାନେ ଯଦି ଗୋଟେ ଗାନ୍ଧୀ ପରିବାରକୁ ସପୋର୍ଟ କରିବା ପାଇଁ କି କଂଗ୍ରେସ ଦଳ ସୃଷ୍ଟି ହୋଇଛି ବୋଲି କଂଗ୍ରେସବାଲା ଭାବୁଛନ୍ତି, ସେମାନେ ସେଇ କାମରେ ରହିବେ? ଓଡ଼ିଶାବାସୀ ଏସବୁରେ ବିଶ୍ୱାସ କରନ୍ତିନି। ଦେଖନ୍ତୁ, କଂଗ୍ରେସ ଏଇଠି ରହିଲେ ବି ତାଙ୍କର ଭୋଟ 14%, ଦିଲ୍ଲୀ ଯାଇକି ତାଙ୍କ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଲେ ବି ତାଙ୍କ ଭୋଟ ଆହୁରି କମିଯିବ 12%। ତେଣୁ ଆଗ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହୁଅନ୍ତୁ, ଓଡ଼ିଶାବାସୀଙ୍କ ଆଗରେ ଯେଉଁ ତାଙ୍କର ବିଗତ ଦିନମାନଙ୍କରେ କଂଗ୍ରେସର ଯେଉଁ କାଲା ଚିଠାର ଯେଉଁ କାରନାମା ଏବେ ଯାଏଁକି ବି ଓଡ଼ିଶାବାସୀଙ୍କ ମନରୁ ଯାଇନାହିଁ। ତ କ'ଣ ସେମାନେ କରିବେ ଶାସନକୁ ଆସିଲେ ଏଇଟା ଲୋକଙ୍କୁ ଭଲ କି ଜଣା, ଲୋକେ କଂଗ୍ରେସଠୁ ବହୁତ ଦୂରରେ ଅଛନ୍ତି। ଦେଖନ୍ତୁ, କଂଗ୍ରେସର ନା କିଛି ନୀତି ଅଛି, ନା କିଛି ଆଦର୍ଶ ଅଛି, ନା ତୃଣମୂଳ ସ୍ତରରେ ଲୋକଙ୍କର ବିକାଶ ପାଇଁ କିଛି ଯୋଜନା ଅଛି। ଇଏ ଗୋଟିଏ ପରିବାରକୁ ଧରିକିରି ତାଙ୍କ ଦଳକୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତି। ଇଏ ଦେଶ ଆଗେଇବା ପାଇଁ କି କୌଣସି ଯୋଜନାଙ୍କ ପାଖରେ ନାହିଁ, ରାଜ୍ୟ ପାଇଁ କୌଣସି ବ୍ଲୁ ପ୍ରିଣ୍ଟ ନାହିଁ, ଆଉ ଏମାନଙ୍କୁ କେବେ ବି ଆମେ ରାଜରାସ୍ତାରେ ଲୋକଙ୍କ ପାଇଁ ଆନ୍ଦୋଳନ କରୁଥିବାର ଦେଖୁ ମଧ୍ୟ ନାହିଁ। ଏମାନେ ଯଦି ଗୋଟେ ଗାନ୍ଧୀ ପରିବାରକୁ ସପୋର୍ଟ କରିବା ପାଇଁ କି କଂଗ୍ରେସ ଦଳ ସୃଷ୍ଟି ହୋଇଛି ବୋଲି କଂଗ୍ରେସବାଲା ଭାବୁଛନ୍ତି, ସେମାନେ ସେଇ କାମରେ ରହିବେ? ଓଡ଼ିଶାବାସୀ ଏସବୁରେ ବିଶ୍ୱାସ କରନ୍ତିନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।